କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଦୀର୍ଘ ଦିନ ଧରିକି ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଯେଉଁ ଜମି ରହିଛି ସେ ଜମିରେ ଯେଉଁମାନେ ବସବାସ କରୁଛନ୍ତି ବା ଅଧିକାର କରି ରହୁଛନ୍ତି ସେ ନିଷ୍ପତ୍ତି ଦୀର୍ଘ ଦିନ ଧରିକି ହୋଇପାରୁନଥିଲା। ଦୀର୍ଘ ଦିନ ଧରିକି ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା ନିୟମ ଥିଲା ସିଏ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହୋଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା, ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହୋଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ୍ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍ ମର୍ଗେଜ୍ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ ସେମାନେ ଆଉ ସରକାର ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ, ଏ ନିଷ୍ପତ୍ତି ନିଆଯିବ ବିଭିନ୍ନ ସ୍ତରରେ ଯିବା, ବିଭିନ୍ନ ସ୍ତରରେ ଥିବା ବିଭିନ୍ନ ଅଧିକାରୀମାନେ ମ୍ୟାନେଜିଂ କମିଟି, ମନ୍ଦିର ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି ମନ୍ଦିରର ପ୍ରଶାସକମାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏ ନିଷ୍ପତ୍ତି ନେଇପାରିବେ, ଯାହାଫଳରେ କି ସେମାନେ ସିମ୍ପ୍ଲି ଅତି ସୁବିଧାରେ ସେ ଜମି ସେମାନଙ୍କ ନାଁରେ କରିପାରିବେ ଏବଂ ଯାହା ଦୀର୍ଘ ଦିନ ଧରିକି ଦ୍ୱନ୍ଦ୍ୱ ଭିତରେ ଥିଲା ଏଥିପାଇଁ ହଜାର ହଜାର ପରିବାର ଏ ଜମି ପାଇଁ ତାଙ୍କର ଆବେଦନ ବି କରିଥିଲେ ଏବଂ ବର୍ତ୍ତମାନର ନିଷ୍ପତ୍ତି ଫଳରେ ଏ ଜମି ତାଙ୍କ ପରିବାର ପ୍ରତି ହେବା ପାଇଁ ସୁବିଧା ହେବ ଆଉ ସହଜ ହେବ।